অৱকাৰী গুইণ্টা ব্ৰহ্মপুৰ পক্ষৰ ইনস্পেক্টৰ গীতাঞ্জলি নেতৃত্ব শুকবাৰ দিন দেগপ অৱকাৰী চেকচন অন্তৰ্গত সানখমুণ্ডি ব্লক অন্তৰ্গত পৰাজপুৰ ছকৰে স্বৰ্গত কাশীনাথ চাহু পু অমূল্য কুমাৰ অশোক কুমাৰ চাহু অৰ্থাৎ বুনা দোকান আৰু বাসগৃহ উপ চঢ়াও কৰি বিপু পৰিমাণৰ চোৰা বিদেশী মদ জবত কৰিব ডুপ্লিকেট বিদেশী মদ বনাই ৰখি থকা খালী বোতল স্পিৰিট কলৰ ব্ৰাণ্ড কম্পানীৰ চেল জবত কৰি দুই ভাওক উঠাই গিৰ কৰিছে ବ୍ରହ୍ମପୁର ଅବକାରୀ କୁଇନ୍ଦା ସୂଚନା ଅନୁସାରେ କୌଣସି ସୂତ୍ରରୁ ଖବର ପାଇ ଶୁକ୍ରବାର ମଧ୍ୟାହ୍ନରେ ଅବକାରୀ କୁଇନ୍ଦା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଅଶୋକ ସାହୁଙ୍କ ଘର ଚଢାଉ କରି ନକଲି ବଟଲିଂ ପ୍ଲାଣ୍ଟ ସହ ଏକ ଯାତ୍ରୀବାହୀ ଅଟୋ ସହିତ ନିଜ ସାଙ୍ଗରେ ଆଣିଥିବା ଦୁଇଟି ବୋଲରେ ମଧ୍ୟ ଭର୍ତ୍ତି କରି ମୁଖ୍ୟାଳୟକୁ ନେଇଥିବା ବେଳେ ଉଭୟ ଭାଇଙ୍କୁ ମଧ୍ୟ ନିଜ ଗାଡ଼ିରେ ବସାଇ ନେଇଯାଇଥିବା ଦେଖିବାକୁ ମିଳିଛି ଜବତ ମଦର ପରିମାଣ ଏବଂ ଆନୁମାନିକ ବଜାର ମୂଲ୍ୟ ନେଇ ବିଭାଗ ପକ୍ଷରୁ ଏକ ଲକ୍ଷ୍ୟ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି କିନ୍ତୁ ମାଜିଷ୍ଟ୍ରେଟଙ୍କ ଅନୁପସ୍ଥିତିରେ ଜବତ ମଦକୁ ନିଜ ହେଫାଜତକୁ ନେଇଥିବାରୁ ବିଭାଗର କାର୍ଯ୍ୟଶୈଳୀ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି এসহ অশোক চাহু কিপৰি নামী দাবী কম্পানীৰ নকৰি মদ প্ৰস্তুত কৰাৰ ডেমো অৱকাৰী ইনস্পেক্টৰ ডেমো দেখিছিলে অশোক অৰ্থাৎ বুনা প্ৰস্তুত কৰী মদকু দুই ভাই নিজ নিজ কাউণ্টৰ বক্ৰি কৰিব নিকট গ্ৰামৰ কিছু খুচুৰা চোৰামদ বেপাৰীক বীক যোগাওক ପ୍ରକାଶ ଦେଉ କି ପୂର୍ବରୁ ଉଭୟ ଭାଇଙ୍କ ନାମରେ ଚୋରା ମଦ କାରବାର ଅନେକ କେସ୍ ଥିବାବେଳେ କିଛି ଥର ଜେଲ୍ ମଧ୍ୟ ଭୋଗିଛନ୍ତି ତଥାପି ଦୁଇ ଭାଇ ସୁଧୁରିବାର ନାଁ ନେଉନାହାନ୍ତି ଏପରି ବିଷାକ୍ତ ବିଦେଶୀ ମଦ ପ୍ରସ୍ତୁତ କରି ଅଞ୍ଚଳବାସୀଙ୍କ ଦେହରେ ବିଷ ଭରି ଦେଉଛନ୍ତି ପଳାଶପପୁର ମୁଖ୍ୟ ଛକ ଉପରେ ଅଶୋକ ସାହୁ ଅର୍ଥାତ୍ ବୁନାର ଦୋକାନ ଥିବାବେଳେ ମାତ୍ର ତିରିଶ ମିଟର ଦୂରରେ ବଡ଼ ଭାଇ ଅମୂଲ୍ୟର ଘରରେ ଖୋଲମ ଖୋଲା ମଦ କାରବାର ଚଳାଇଛନ୍ତି ଦୁଇ ଭାଇ ଯିବା ଆସିବା ଜନଗହଳିପୂର୍ଣ୍ଣ ଛକରେ କାହାର ସାହସରେ ଏମାନେ ନିଜର ବିଷାକ୍ତ ସାମ୍ରାଜ୍ୟ ଚଳାଇଛନ୍ତି ତାହା ବି ଚର୍ଚ୍ଚା ଜୋର ଧରିଛି পুনে কিছু জেল ভোগি আসলাপরে চোরা মদ কারবার চলাইবে না বন্ধ করবে তাহা আগুক্ত বাকি রা সানখুর অখিল কুমার পট্টনাক রিপোর্ট আর ভয়ে